ମାନେ ଆପଣମାନଙ୍କୁ ଏମିତି ଗୋଟେ ଭିଡ଼ିଓ ଦେଖିବାକୁ ଯାଉଛି, ଆପଣମାନେ ଦେଖିଲେ ତା ଆଖିରୁ ଆପଣଙ୍କ ଆଖିରୁ ଲୁହ ବାହାରିଯିବ। କାହିଁକି ନା ଏ ରେସ୍କ୍ୟୁ ଟିମ୍ ବାଲା ଏକ ହାତୀକି ବଞ୍ଚାଇବା ପାଇଁ ଯାଇଥିଲେ, ବଞ୍ଚାଇବା ବଦଳରେ ସେମାନେ ଗୋଟେ ଘାଇରେ ଖସି ପଡ଼ିଲେ, କିନ୍ତୁ ଖସି ପଡ଼ିବା ହେତୁ ପାଣିର ଏତେ ପ୍ରଚୋପ ଥିଲା, କିନ୍ତୁ ସେଇ ତାଙ୍କର ଜୀବନ ସହ ମରଣ ସହ ଲଢ଼େଇ କରୁଥିଲେ। କାହିଁକି ନା ହାତୀକି ବଞ୍ଚାଇବା ଲାଗି ତାଙ୍କର ଜୀବନ ଯିବା ଉପରେ ଲାଗିଲା, କିନ୍ତୁ କାହିଁକି ସେମାନେ ଗୋଟେ ଜୀବ ମରିଯିବା ପାଇଁ ମରିଯିବ ବୋଲିକି ସେ ଅଧିକ ସଂଘର୍ଷ କରିକି ଏ ଭାଇମାନେ ଆସିଥିଲେ ତାଙ୍କୁ ବଞ୍ଚାଇବା ପାଇଁ। କାହିଁକି ନା ସେ ଏବେ ଘାଇରେ ଖସି ପଡ଼ିଛନ୍ତି, ସେ ତାଙ୍କ ଜୀବନ କେମିତି ବଞ୍ଚାଇ ପାରିବେ, ଆପଣମାନଙ୍କୁ ଦେଖିଲେ ଆପଣ ଆଖିରୁ ଲୁହ ଖସିଯିବ। କାହିଁକି ନା ସେଇ ଭାଇମାନେ ବଞ୍ଚାଇବା ଲାଗି ସେମାନଙ୍କ ଜୀବନ ସେମାନେ ଦେବାକୁ ଲାଗିଛନ୍ତି। ଏବେ ଆମର ଏବେ ହାତୀଟି ଆମର ଏବେ ତଳକୁ ଖସିବାରେ ବି ଲାଗିଛି, କାହିଁକି ନା ପାଣିର ସୁଅ ଏତେ ପ୍ରଚୋପ ଥିବାରୁ ଏବେ ବୋଟ୍ ସାହାଯ୍ୟରେ ଯେଉଁ ଆସିଥିଲେ ବୋଟ୍ଟି ବି ଏବେ ଲେଉଟି ପଡ଼ିଲା। ଲେଉଟି ପଡ଼ିବା ହେତୁ ସମସ୍ତେ ଏବେ ପାଣିରେ ପୁରା ଖସି ପଡ଼ିକି ସମସ୍ତେ ଜୀବନକୁ କେମିତି ବଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସେ ବଞ୍ଚାଇ ପାରୁନାହାନ୍ତି। କାହିଁକି ନା ଏଠି କିଛି ଜିନିଷ ଆମର ନାହିଁ, ମାନେ ରସି ଫସି କିଛି ନାହିଁ, ସାହାଯ୍ୟ ନାହିଁ, ସେମାନେ କେମିତି ଧରିକି ଉପରକୁ ଆସିବେ ସେଇଟା ବି କିଛି ନାହିଁ ନା, ସେ କେମିତି ଆସିବେ। ସେଥିପାଇଁ ସେମାନଙ୍କ ଭିତରୁ କିଛି ଜଣ ଭାଇ ଏଇଠି ଉପର ଆମ ଉପରୁ କିଛି ଲୋକମାନେ ଏବେ ଜାଲ ନେଟ୍ ପକାଇଛନ୍ତି ବଞ୍ଚାଇବା ପାଇଁ, କିନ୍ତୁ ଦେଖାଯାଉ କ'ଣ ହେଉଛି ଭାଇ। ଆମର ଭାଇମାନେ ଚେଷ୍ଟା କରୁଛନ୍ତି କିନ୍ତୁ ନେଟ୍ ସାହାଯ୍ୟରେ ଚଢ଼ିକି ଉଠିବା ପାଇଁ, କିନ୍ତୁ ସେ ନେଟ୍ ପାଖକୁ ଆସିପାରୁନାହାନ୍ତି। କାହିଁକି ନା ପାଣିର ପ୍ରକୋପ ଏତେ ଅଧିକ ଅଛି ରେ, ସେମାନେ ଆସିବା ବାଟରେ ସେମାନଙ୍କୁ ପାଣି ଏମିତି କରୁଛି ଭସେଇକି ନେଇଯାଉଛି। କାହିଁକି ନା ସେମାନେ ଏଇ ପାଣିର ପ୍ରକୋପରେ ମାନେ ଏପଟ ସେପଟ ଖାଲି ହେଉଛନ୍ତି, କିନ୍ତୁ କେହି ବଞ୍ଚିବା ପାଇଁ ମାନେ ତାଙ୍କର ଜୀବନ ରକ୍ଷା ହେବା ପାଇଁ ସେମାନେ ସଂଘର୍ଷ କଲେ ବି ସେମାନେ ଆସିପାରୁନାହାନ୍ତି। କାହିଁକି ନା ସେ ପାଣିର ସୁଅ ଏତେ ତୀକ୍ଷ୍ଣରେ ଅଛି ରେ, ସେ ଆସିକି ପାଣି ତାଙ୍କୁ ଭସେଇକି ନେଇଯାଉଛି। ଏବେ ଦେଖାଯାଉ କ'ଣ କରିବେ ଭାଇମାନେ। ଆମ ଭାଇମାନଙ୍କ ଭିତରୁ ଅଲରେଡ଼ି 2 ଜଣ ଭାଇ ଆମର ବୋଟ୍ରେ ଲାଖିକି ଅଛନ୍ତି, କିନ୍ତୁ ମାନେ ସେମାନେ ଉଠିକି ଅଛନ୍ତି। ଦେଖାଯାଉ କ'ଣ କରାଯିବ ଭାଇମାନେ, ଦେଖନ୍ତୁ ଏମାନଙ୍କ ଦେଖିଲେ ଆପଣମାନଙ୍କ ଆଖିରୁ ଏମିତି ଲୁହ ବାହାରିଯିବ ରେ, ଆପଣମାନେ କାନ୍ଦିଲେ ବି ସରିବନି। କାହିଁକି ନା ଏ ଭାଇମାନେ ବଞ୍ଚାଇବା ଲାଗି ସେ ତାଙ୍କ ଜୀବନଟାକୁ ଏବେ ଦେବାକୁ ଲାଗିଛନ୍ତି। କ'ଣ କରିବେ ଭାଇ, ଦେଖ ଏବେ ବୋଟ୍ଟି ଏବେ ନିକେ ନେଇକି ଲେଉଟି ପଡ଼ିଲା।